ଏହୁଛି ରାୟଗଡ଼ ଜିଲ୍ଲାର ଦୁଗ୍ଧ ଶୀତଳୀକରଣ କେନ୍ଦ୍ର। 1995 ମସିହାରେ 5 ଏକର ଜମିରେ ଏହି କେନ୍ଦ୍ର କ୍ଷୀର ବ୍ୟବସାୟୀଙ୍କ ପାଇଁ ସ୍ଥାପନ କରାଯାଇଥିଲା। ଜିଲ୍ଲା ସଦର ମହକୁମାରେ ଥିବା ଏକମାତ୍ର ଏହି ଦୁଗ୍ଧ ଶୀତଳୀକରଣ କେନ୍ଦ୍ରରୁ ଦୁଗ୍ଧ ସହ ଘିଅ, ଲହୁଣୀ, ଛେନା ଜାତୀୟ ଦ୍ରବ୍ୟ ରାଜ୍ୟର ବିଭିନ୍ନ ସହରରେ ବିକ୍ରି ହେଉଥିଲା। ବର୍ତ୍ତମାନ ରକ୍ଷଣାବେକ୍ଷଣ ଅଭାବରୁ ଏହାର ଯନ୍ତ୍ରାଂଶ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଅନେକ ମେସିନ୍ ଭାଙ୍ଗିରୁଜି ଜରାଜୀର୍ଣ୍ଣ ଅବସ୍ଥାରେ, ଯାହାପାଇଁ ଧୀରେ ଧୀରେ ଗୋପାଳନ କ୍ଷେତ୍ରରୁ ମୁହଁ ଫେରାଇଲେଣି ଏଠିକାର ଚାଷୀ। ଅନ୍ୟପଟେ ଜିଲ୍ଲାରେ ଓମ୍ଫେଡ୍ କ୍ଷୀରର ଚାହିଦା ବେଶ ଅଧିକ ରହିଥିଲେ ମଧ୍ୟ ଆବଶ୍ୟକ ସମୟରେ ବଜାରରେ ଉପଲବ୍ଧ ହେଉନଥିବାରୁ ଆନ୍ଧ୍ରପ୍ରଦେଶରୁ ଆସୁଥିବା ଅପମିଶ୍ରିତ କ୍ଷୀର ବାଧ୍ୟ ହୋଇ ବ୍ୟବହାର କରୁଛନ୍ତି ଲୋକେ। ଆନ୍ଧ୍ର କ୍ଷୀର ରାତି 3ଟା ବେଳେ ରାୟଗଡ଼ ଆସୁଥିବାରୁ ବାଧ୍ୟ ହୋଇ ତାକୁ ବିକ୍ରି କରୁଥିବା ପ୍ରକାଶ କରିଛନ୍ତି ବ୍ୟବସାୟୀ। ବହୁତ ପ୍ରକାର ଜିନିଷ ଏଠାରୁ ପ୍ରଡକ୍ସନ୍ ଚାଲିଥିଲା। 3-4 ବର୍ଷ ଖଣ୍ଡେ ଠିକ୍ ଚାଲିଥିଲା ସଂସ୍ଥା, ଆଉ କ୍ଷୀର ସେଲିଂ ଠିକ୍ ଥିଲା, ମାର୍କେଟରେ ଓମ୍ଫେଡ଼ର ଭଲ ନାଁ ଥିଲା, ଆଉ ଯେଉଁଟାକି ଆଜିକା ଦିନରେ ନାହିଁ। ଆଉ ବାହାର ରାଜ୍ୟର କ୍ଷୀର ଆଉ କ୍ଷୀର ଜାତୀୟ ଦ୍ରବ୍ୟ ସବୁ ଏଠି ସେଲିଂ ଜୋରଦାର ଚାଲିଛି, କିନ୍ତୁ ଓମ୍ଫେଡ଼ ଉପରେ ଲୋକ ଦୃଷ୍ଟି ଦେଉନାହାନ୍ତି। ସରକାରଙ୍କର ଏ ଓମ୍ଫେଡ଼ ସଂସ୍ଥା ରାୟଗଡ଼ା ବ୍ରାଞ୍ଚ ଉପରେ ଜମାରୁ ଦୃଷ୍ଟି ନାହିଁ। ଏଠି ସବୁ ପ୍ରକାରର ବ୍ୟବସ୍ଥା ଅଛି ଯାହାକି କଲେ ମାନେ ଅଳ୍ପ ସମୟ ଭିତରେ ଜଲ୍ଦି ଡେଭଲପମେଣ୍ଟ କରିହେବ। ସବୁଯାକ ଜିନିଷ ଥିଲା ଯେଉଁଗୁଡ଼ାକି ଚାଲିଥିଲା ସେ ସବୁଯାକ ଖତ ଖାଉଛି ବର୍ତ୍ତମାନ, ଖାଲି ମେସିନାରୀ ନୂଆ ଆଣିଲେ ଆଉ କିଛି କୌଣସି ପ୍ରକାରର ଅସୁବିଧା ନାହିଁ। ହେରିଟେଜ୍ର ତା'ର ସପ୍ଲାଇ ଟିକେ ରାତି 2ଟାରୁ 3ଟା ଭିତରେ ଆସିକି ପହଞ୍ଚାଉଛି ସାର୍, ସେ ମାର୍କେଟରେ ପହଞ୍ଚିଲା ବେଳକୁ ଟିକେ ସୁବିଧା ହୋଇଥାଉ ସାର୍, ବାକିର ସେ ଠିକ୍ ଟାଇମ୍ରେ ପହଞ୍ଚାଇ ପାରୁନାହାନ୍ତି, ତାଙ୍କର ସପ୍ଲାଇର ବହୁତ କିଛି ଇସ୍ୟୁସ୍ ଅଛି ସାର୍, ସେଥିଯୋଗୁଁ ଏଇଟା ଟିକେ ଚାହିଦା ବଢ଼ିଯାଉଛି ସାର୍। 1.5% ଅଛି, 3% ଅଛି, 4.5% ଫ୍ୟାଟ୍ର ସବୁକିଛି ବିଭିନ୍ନ ଧରଣର କ୍ଷୀର ଆର ଅଛି ସାର୍, ଲୋକଙ୍କର ଚାହିଦା ଅନୁସାରେ ସେ ବି ପ୍ୟାକିଂ ବି କରୁଥାଉ ସାର୍, 10 ଟଙ୍କା 12 ଟଙ୍କା 15 ଟଙ୍କା ସେମିତି ଛୋଟ ପ୍ୟାକିଂ ବି ଆର ହେଉଛି ସାର୍। ଓମ୍ଫେଡ଼ ବି ରହିଥାଉଛି ସାର୍, ତାଙ୍କର ଠିକ୍ ଟାଇମ୍ରେ ସପ୍ଲାଇ ନଥିବାରୁ ସେଇଟା ଟିକେ ତାଙ୍କର। ଅନ୍ୟପଟେ ଜିଲ୍ଲାରୁ ପ୍ରତ୍ୟେକ ଦିନ 4,000 ଲିଟର କ୍ଷୀର କେନ୍ଦ୍ରକୁ ଆସୁଥିଲେ ମଧ୍ୟ ପ୍ୟାକିଂ ମେସିନ୍ ଖରାପ ଏବଂ ଆବଶ୍ୟକ ସଂଖ୍ୟକ କର୍ମଚାରୀ ଅଭାବରୁ କ୍ଷୀରକୁ କେବଳ ଏଠାରେ ଚିଲିଂ କରାଯାଏ, ତାପରେ ଜୟପୁର କିମ୍ବା ଭବାନୀପାଟଣା ପ୍ୟାକିଂ ପାଇଁ ପଠାଯାଏ। ସେଠାରୁ ପ୍ୟାକିଂ ପରେ ରାୟଗଡ଼ା ଠିକ୍ ସମୟରେ ପହଞ୍ଚୁନଥିବାରୁ ଚାହା ଦୋକାନଠାରୁ ଆରମ୍ଭ କରି ସାଧାରଣ ଲୋକ ଓମ୍ଫେଡ଼ରୁ ମୁହଁ ଫେରାଇ ଅନ୍ୟ କ୍ଷୀର ବ୍ୟବହାର କରୁଛନ୍ତି। ତେବେ ଏ ବିଷୟରେ ପଚାରିଲେ ଅବ୍ୟବସ୍ଥାରେ କେନ୍ଦ୍ର ଚାଲୁଥିବା କଥାକୁ ସ୍ୱୀକାର କରିଛନ୍ତି ଶୀତଳୀକରଣ କେନ୍ଦ୍ର ଦାୟିତ୍ୱରେ ଥିବା ଅଧିକାରୀ ଚଣ୍ଡୀ ପ୍ରସାଦ ଦାସ। ଆଜ୍ଞା, ହେରିଟେଜ୍ କ୍ଷୀର ନେଉଛୁ। ଆକ୍ଚୁଆଲି ଓମ୍ଫେଡ଼ କ୍ଷୀର ତ ଆମର ପସନ୍ଦ ଥିଲା, କିନ୍ତୁ ସକାଳୁ ସକାଳୁ ଉଠିଲା ବେଳକୁ ଓମ୍ଫେଡ଼ କ୍ଷୀର ତ ସପ୍ଲାଇ ନାହିଁ, କେଉଁ ଦୋକାନରେ ମିଳୁନି। ନେସେସ ଟାଇମ୍ରେ ଯେଉଁଟା ପିଲାଙ୍କ ପାଇଁ ଦରକାର ହେରିଟେଜ୍ ଟାଇମ୍ ନେଇକି ମ୍ୟାନେଜ୍ କରିବାକୁ ପଡ଼ୁଛି, ବାଧ୍ୟ ହେଉଛୁ। ହଁ, ବହୁତ ଭଲ ରହୁଥିଲା, ଇଭେନ୍ ସେଟା ଆମର ଓଡ଼ିଶାରେ ବି ହେଉଥିଲା, ଆମର ଡିଷ୍ଟ୍ରିକ୍ଟରେ ମିଳୁଥିଲା, ଆଉ ସେଇଥିରେ କ୍ଷୀରଟାର କ୍ୱାଲିଟି ବି ଭଲ ରହୁଥିଲା, ଆଉ ବର୍ତ୍ତମାନ ତ ସେଟା ମିଳୁନି, ଆଉ କ'ଣ କରିବୁ। ଜିଲ୍ଲାରେ 9ଟା ବଏଲ୍ କୁଲର୍ ୟୁନିଟ୍ ଚାଲିଛି ଆମର, ସେଠୁ ଆମର କ୍ଷୀରଟା କଲେକ୍ସନ୍ ହୋଇକରି ଚିଲିଂ ହୋଇକରି ଏଠିକି ରାୟଗଡ଼ା ଆସୁଛି, ଏବଂ ଏଠି ଦୁଗ୍ଧ ଶୀତଳୀକରଣ କେନ୍ଦ୍ରରେ ଚିଲିଂ କରା ଥଣ୍ଡା କରା ହୋଇକରି, ଏବଂ ସେଟା ଆମର ଜୟପୁର ଯାଉଛି ଓମ୍ଫେଡ଼ ପ୍ଲାଣ୍ଟକୁ। ଯେଉଁ କ୍ଷୀରଟା ଆମର ଏଠି ଆସୁଛି, ଧର 3,000 ସାଢ଼େ 3,000 ଲିଟର କି 4,000 ଲିଟର କ୍ଷୀର ଆମର କଲେକ୍ସନ୍ ହୋଇକି ଆସୁଛି ରାୟଗଡ଼ା ଟୋଟାଲ୍ ଜିଲ୍ଲାରୁ, ଯଦି ସେଇଟା ସରକାର ଚାହିଁବେ ପଦକ୍ଷେପ ନେଇ ଆଉଥରେ ଏଠି ପୁନର୍ବାର ଏଇଟାକୁ ରିଭାଇଭ୍ କରିବେ, ମାନେ ସେଇ କ୍ଷୀରଟା ଏଇଠି କ୍ଷୀରଟା ଏଇଠି ପ୍ୟାକିଂ ଏଇଠି ଏରିଆରେ ବିକ୍ରି ହେବ ରାୟଗଡ଼ାରେ, ତ ଲୋକମାନେ ମାନେ ଯେଉଁ ରାୟଗଡ଼ା ଜନସାଧାରଣ ମାନେ ଭଲ ଫ୍ରେଶ୍ କ୍ଷୀର ପ୍ୟାକିଂ ପାଇପାରିବେ। ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଏଠାରେ ଥିବା ଦୁଗ୍ଧ ଚାଷୀମାନେ ଉପକୃତ ହେବା ସହ ଅନେକ ଲୋକ କାମ ପାଇପାରନ୍ତେ। ସରକାରଙ୍କର ଚାଷୀଙ୍କ ପ୍ରତି କୁମ୍ଭୀର କାଦନା ପଦାରେ ପଡ଼ିଛି, ଯାହାକି ପ୍ରମାଣ କରିଛି ଏହି ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଦୀର୍ଘ 20 ବର୍ଷରୁ ଅଧିକ ହେବ ଏହା ଖତ ଖାଉଥିଲେ ମଧ୍ୟ ସରକାରଙ୍କର ନଜର ପଡ଼ୁନି, ଫଳରେ ଆନ୍ଧ୍ରପ୍ରଦେଶରୁ ଅପମିଶ୍ରିତ କ୍ଷୀର ଜିଲ୍ଲାକୁ ପ୍ରବେଶ କରିଥିବା ବେଳେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ରାୟଗଡ଼ାର ଅଜରଥ, ଅର୍ଗସ୍ ନ୍ୟୁଜ୍।